ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଶ୍ରବଣ ନକ୍ଷତ୍ର ବିଷୟରେ ଜାଣିବା। ଶ୍ରବଣ ନକ୍ଷତ୍ର 22/10 ମକର ରାଶି। ଦେଖନ୍ତୁ କାଳଚକ୍ରରେ ମଝି ଘରେ ଥିବ 22/10 ଲେଖା ହେଇଥିବ। ଏଠି ମେଷ ରାଶିଠୁ ଆରମ୍ଭ କରି ପଳେଇ ଆସିବ ଏଠିକି ମକର ରାଶି ପାଖରେ। ଯଦି ଚନ୍ଦ୍ର ଘରେ ମକର ରାଶି ଘରେ ଯଦି ଚନ୍ଦ୍ର ଥିବ ଆଉ ମଝିରେ ଲେଖା ହେଇଥିବ 22/10, ତାହେଲେ ଆପଣ ଜାଣିବେ ଆପଣଙ୍କର ଶ୍ରବଣ ନକ୍ଷତ୍ର ଏବଂ ଚନ୍ଦ୍ର ଶ୍ରବଣ ନକ୍ଷତ୍ର ମକର ରାଶି। ବନ୍ଧୁଗଣ, ଶ୍ରବଣ ନକ୍ଷତ୍ର ମକର ରାଶି ଶ୍ରବଣ ନକ୍ଷତ୍ର ଟିକେ ହେଇଛି, ତା କାରଣ ହେଉଛି ଶୁଣିବା। ଶ୍ରବଣର ମୂଳ କଥା ହେଉଛି ଶୁଣିବା। ତେଣୁ ବ୍ୟକ୍ତିର ଚରିତ୍ରରେ ଶୁଣିବା ଏବଂ ଶୁଣିକିରି ଶିଖିବା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବ। ସେମାନେ ସଂସ୍କୃତି ବା ପରମ୍ପରା ଜିନିଷ ଗୁଡ଼ାକ ଉପରେ ବେଶୀ ଇଏ କରିବେ। ସଂସ୍କୃତି ଯେମିତି ଗୀତ, ସାହିତ୍ୟ, ବାଦ୍ୟ ଉପରେ, କୀର୍ତ୍ତନ, ଏ ଉପରେ ସେମାନଙ୍କର ବହୁତ ଜ୍ଞାନ ରହିବ। ଶୁଣିକିରି ଶିକ୍ଷା ତାଙ୍କର ବେଶୀ ଅଛି। ବିଦେଶ ଭ୍ରମଣ, ବହୁତ ଜାଗାକୁ ଭ୍ରମଣ କରିବେ। ଭ୍ରମଣରୁ ବି ଜ୍ଞାନ ଅର୍ଜନ କରିବେ, ଧନ ଅର୍ଜନ କରିବେ ଏବଂ ବିଦେଶରେ ମଧ୍ୟ ପଢ଼ାପଢ଼ି କରିପାରନ୍ତି, ରହିପାରନ୍ତି, ରୋଜଗାର କରିପାରନ୍ତି। ସେମାନଙ୍କର ଭାରି ଲକ୍ଷ୍ୟଯୁକ୍ତ, ଟାର୍ଗେଟ୍ ଯୁକ୍ତ। ଯେକୌଣସି କାର୍ଯ୍ୟ କରିବେ ବିନା ଲକ୍ଷ୍ୟରେ କରିବେନି, ସବୁବେଳେ ତାଙ୍କର ଉଦ୍ଦେଶ୍ୟ ଥିବ। ଏବଂ ବହୁତ ଚାଲାକ ବୁଦ୍ଧିଆ ଲୋକ। ଯେଉଁ କାମରେ ଥାଆନ୍ତୁ ଅଧିକା ସେଇ ବିଷୟରେ ଜ୍ଞାନ ଅର୍ଜନ କରିଥାନ୍ତି, ଉଚ୍ଚ ଶିକ୍ଷିତ ହୋଇଥାନ୍ତି, ଉଚ୍ଚ ସ୍ତରର ଜ୍ଞାନ ଥାଏ। ଯେଉଁ ବିଷୟରେ ଏକ୍ସପର୍ଟ ହୋଇଥାନ୍ତି, ଉଚ୍ଚ ସ୍ତରର ଜ୍ଞାନ ଥାଏ। ବହୁତ ନରମ କଥା, ପୁରା ସିଷ୍ଟମେଟିକ୍ କାମ କରନ୍ତି। ବହୁତ ସଫା ସୁତୁରା ପରିବେଶକୁ ରଖିବାକୁ ଚେଷ୍ଟା କରନ୍ତି, ନହେଲେ ନିଜେ ସଫା ସୁତୁରା ହେବାକୁ ଚେଷ୍ଟା କରନ୍ତି। ବହୁତ ସାହାଯ୍ୟକାରୀ, ସାହାଯ୍ୟ କଲାବେଳେ କାହାର ପରାମର୍ଶ ନ ନେଇ ସାହାଯ୍ୟ କରନ୍ତି। ଈଶ୍ୱର ବିଶ୍ୱାସୀ, ଗୁରୁ ଉପରେ ବିଶ୍ୱାସ ଥାଏ। ଜୀବନରେ ତାଙ୍କର ବହୁତ ଉପର ତଳ ହେବାର ଅଛି। ଆଜି ଉପରକୁ ଗଲେ କାଲି ତଳକୁ। ମଧ୍ୟମ ଜୀବନଯାପନ କରନ୍ତି। ସ୍ଥିର ମସ୍ତିଷ୍କ ଥାଏ। ନୂତନ ଶିକ୍ଷାକୁ ଆଗ୍ରହ ଦେଖେଇଥାନ୍ତି। ବୈବାହିକ ଜୀବନ ପ୍ରତି, ସଂସାର ପ୍ରତି ଟିକେ ବୀତସ୍ପୃହ, ଭଲ ସମ୍ପର୍କ ଥାଏ। ସମ୍ପର୍କରେ ଅସୁଖୀ ଥାନ୍ତି। ସେମାନେ ସାହସୀ ଥାନ୍ତି, ସତ୍ୟବାଦୀ ଥାନ୍ତି, ବିଶାଳ ହୃଦୟ ଥାଏ, କ୍ଷମାକାରୀ ଥାନ୍ତି, କୃତଜ୍ଞ ଥାନ୍ତି। ସାମାଜିକ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଥାନ୍ତି, ସାମାଜିକ ହୋଇଥାନ୍ତି। ଏକାଧିକ ସନ୍ତାନ ଥାଏ। ବହୁଭାଷୀ, ବିଖ୍ୟାତ ବନ୍ଧୁ ଚର୍ଚ୍ଚା କରିବାରେ ଭଲ ପାଆନ୍ତି। ବିବାହରେ ସୁଖୀ ବିବାହ ସେମାନଙ୍କର ହେଇଥାଏ। ଆଉ ବିବାହ ବହିର୍ଭୂତ ସମ୍ପର୍କ ଥାଏ। ମହିଳାଙ୍କ ମଧ୍ୟରେ ଅଧିକା ପ୍ରିୟ ଥାନ୍ତି। ମହିଳାମାନେ ଦୟାଳୁ ଥାନ୍ତି। ଧର୍ମସ୍ଥଳକୁ ବୁଲିବାକୁ ପସନ୍ଦ, ଗପୁଡ଼ି ଥାନ୍ତି, ଖୋଲା କଥା ଥାନ୍ତି, ଦେଖେଇଆ ପ୍ରକୃତି ଥାଏ। ଡ୍ୟାନ୍ସ, ଚିତ୍ରକଳା ପ୍ରେମୀ ଥାନ୍ତି, ସ୍ନେହୀ ଥାନ୍ତି। ଶ୍ରବଣ ନକ୍ଷତ୍ର ଲୋକଙ୍କର କ୍ୟାରିୟରରେ ମିଡ଼ିଆ, ଯୋଗାଯୋଗ, ସାମାଜିକ ଗଣମାଧ୍ୟମ, ପ୍ରେସ୍, ସାମ୍ବାଦିକ। 30 ବର୍ଷ ପରେ ସଫଳ, 45 ବର୍ଷରେ ଷ୍ଟେବୁଲ୍ ଥାନ୍ତି, 65 ବର୍ଷ ପରେ ମାମଲତକାର ହେଇଥାନ୍ତି। ଇଞ୍ଜିନିୟର, ଟେକ୍ନିସିଆନ୍, ତେଲ ସମ୍ବନ୍ଧୀୟ ଚାକିରି, ବ୍ୟବସାୟ, ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟ, ମେଡ଼ିକାଲ ସପ୍, ବିଲ୍ ଚାକିରି, ବିଜ୍ଞାନ। ଖରାପ ବାଟରେ ନ ଯିବା ଯାଏ ଧନୀ ହେଇଥାନ୍ତି। ଖରାପ ବାଟରେ ଗଲେ ସବୁ ବର୍ବାଦ କରନ୍ତି। ଟିଚର, ଡକ୍ଟର, ହର୍ସ ରାଇଡ଼ର, ବାଇକ୍ ରାଇଡ଼ର, ରେସର, ଆପତକାଳୀନ ସେବା, ଜ୍ୟୋତିଷ, ବ୍ୟାଙ୍କିଂ, କାଲକୁଲେସନ୍, ଗାଳ୍ପିକ ପ୍ରଭୃତି, ଗଣିତଜ୍ଞ ପ୍ରଭୃତି ବିଷୟରେ ସେମାନେ ଏକ୍ସପର୍ଟ ହେଇଥାନ୍ତି। ରୋଗ ସେମାନଙ୍କର ସାଧାରଣତଃ କାନ, ଚର୍ମ, ଯକ୍ଷ୍ମା, ପେଟ ରୋଗ ହେବାର ସମ୍ଭାବନା ଥାଏ। ଶ୍ରବଣ ନକ୍ଷତ୍ର ମକର ରାଶି 22/10 ମକର ରାଶି, ତା'ର 4 ପାଦ। ପ୍ରଥମ ପାଦରେ ଜନ୍ମ ହୋଇଥିବା ଲୋକ ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ। ସେମାନେ ଯୁକ୍ତିଯୁକ୍ତ କଥା କହନ୍ତି, ଲକ୍ଷ୍ୟସ୍ଥଳ ରଖି କାର୍ଯ୍ୟ କରନ୍ତି ଓ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଦ୍ୱିତୀୟ ପାଦର ଲୋକର ଶୁକ୍ର ଦ୍ୱାରା ପ୍ରଭାବିତ। ସେମାନେ ବାଦ୍ୟ ଏବଂ ମନୋରଞ୍ଜନ ଜିନିଷରେ ମାତିଥାନ୍ତି। ବହୁତ ଚାଲାକ ଥାନ୍ତି, ରାଜନୀତିକ ହୋଇଥାନ୍ତି କିମ୍ବା ଟାଉଟର ହୋଇଥାନ୍ତି। ତୃତୀୟ ପାଦରେ ଜନ୍ମିତ ଲୋକ ବୁଧ ଦ୍ୱାରା ପ୍ରଭାବିତ। ସେମାନେ ଯୋଗାଯୋଗ ଓ ଜ୍ଞାନୀ, ଯୋଗାଯୋଗ କ୍ଷେତ୍ରରେ ସଫଳ ହୋଇଥାନ୍ତି, ଜ୍ଞାନରେ ସଫଳ ହୋଇଥାନ୍ତି। ଚତୁର୍ଥ ପାଦରେ ଜନ୍ମ ହୋଇଥିବା ଲୋକ ଚାକିରି
ହୋଟେଲ ବ୍ୟବସାୟ ମଧ୍ୟ କରନ୍ତି ହୋଟେଲ ବ୍ୟବସାୟ ମଧ୍ୟ କରନ୍ତି। ଶ୍ରବଣ ନକ୍ଷତ୍ର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ ରାଶି, ଦିଗ ହେଉଛି ଉତ୍ତର ଦିଗ, ଦେବତା ହେଉଛନ୍ତି ବିଷ୍ଣୁ, ସରସ୍ୱତୀ ଓ ପାର୍ବତୀ, ଲିଙ୍ଗ ହେଉଛି ପୁରୁଷ, ଅସଙ୍ଗତ ଦଶାରେ ପଡ଼ିବନି, ଆଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମୂଳା ନକ୍ଷତ୍ର ସାଙ୍ଗରେ ପଡ଼ିବନି, ଜନ୍ମ ମହାଦଶା ଚନ୍ଦ୍ର ମହାଦଶାରେ ଜନ୍ମ, ଗଣ ହେଉଛି ଦେବତା, ନାମ ହେଉଛି ଜୁ ଜେ ଜୋ ଘ, ବାର ହେଉଛି ସୋମବାର, ନାଡ଼ି ହେଉଛି କଫ ନାଡ଼ି, ଶୁଭରତ୍ନ ହେଉଛି ମୋତି, ରଙ୍ଗ ହେଉଛି ଲାଇଟ୍ ବ୍ଲୁ, ଗ୍ରହ ହେଉଛି ଚନ୍ଦ୍ର, ନମ୍ବର ହେଉଛି ଶୁଭ ନମ୍ବର ହେଉଛି 2 4, ଲେଟର ହେଉଛି କେ, ମନ୍ତ୍ର ହେଉଛି ଯେଉଁ ମନ୍ତ୍ରରେ ଶୁଭ ହେବ ତାହେଲେ ବିଷ୍ଣୁ ସହସ୍ରନାମ ମନ୍ତ୍ର ପଢ଼ିବାକୁ ଦରକାର। ବନ୍ଧୁଗଣ, ଶ୍ରବଣ ନକ୍ଷତ୍ର ବିଷୟରେ ଜାଣିଲେ, ଯେଉଁମାନେ ଶ୍ରବଣ ଅନ୍ୟ ନକ୍ଷତ୍ର ବିଷୟରେ ଜାଣିବାକୁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।